মুহ খোলা করে শবার ফল কেতে যে ভয়ঙ্কর হয়েপে তার উদাহরণ এবে সাটনা আপনার আশ্চর্য করব আপনার কেবি কল্পনা করে নেন কি এমিটি বি হয়েপে জনে মহিলা মুহ খোলা করে শোবা বেড়ে তাহরে এক সাপ পশি যাই হুয়েত এই ঘটনাটি আপনার অজব লাগিপে হলে এপরি ঘটনা এবে সামনা আসি কিপর জে মহিলা মুহ খোলা করে শোবা তা মহঙ্গা সাব্যস্ত হা

ନିଜ ମୁହଁ ଖୋଲା କରି ଶୁଅନ୍ତି ଆଉ ସେ ବଗିଚାରେ ବି ଠିକ ସେମିତି ଶୋଇଥିଲେ ଏହି ସମୟରେ ଏକ ଚାରି ଫୁଟ୍ ଲମ୍ବର ସରୁଆ ସାପ ତାଙ୍କ ମୁହଁରେ ପଶିଯାଇଥିଲା ଆଉ ସାପଟି ମହିଳାଙ୍କ ପାଟିକୁ ଏକ ଗାତ ବୋଲି ଭାବି ପ୍ରବେଶ କରିଥିଲା ଆଉ ସିଧା ତଣ୍ଟି ଯାଏଁ ପଳେଇଗଲା ତେବେ ମହିଳା ଜଣକ କିଛି କରିବା ପୂର୍ବରୁ ହିଁ ସାପଟି ତଣ୍ଟି ଯାଏଁ ପହଞ୍ଚି ସାରିଥିଲା ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ପାରୁ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା डातर घटना देखी थी ले, संगे संगे अपरेसन अपन प्रस्तुति करीड क्यमेरा लाइट ता एक पाइप भर्ती करते जहाद्वारा सापटी स्थित डाक्तर जनापड़ सौभाग्यवशत डाक्तर से ही पाइप ही साप को धरीने धीरे धीरे सापटी को कढ़ा गला दीर्घ समय परिश्रम पश्रम शेषे सापटी कढ़ा जा पारा सोशल मीडिया भाइराल होबा लगी भिड

ଦାଗସ୍ତାନ ପ୍ରଶାସନ କଟକଣା ଲାଗୁ କରିଛି ଘର ବାହାରେ କେହି ଶୋଇପାରିବେ ନାହିଁ ବୋଲି ପ୍ରଶାସନିକ ସ୍ତରରେ କଟକଣା ଲଗାଯାଇଛି କାରଣ ଏହି ସମୟରେ ଉକ୍ତ ଅଞ୍ଚଳରେ ସାପ ବାହାରୁଥିବା ବା ସର୍ପ ଦଂଶନର ଖବର ସାମ୍ନାକୁ ଆସୁଛି ଏବଂ ଏହି ଘଟଣା ପରେ ବିଶେଷ ଭାବରେ ପ୍ରଶାସନିକ ସ୍ତରରେ ଏଭଳି କଟକଣା ଲଗାଯାଇଥିବା କୁହାଯାଉଛି କାରଣ ଏହା ଲୋକଙ୍କ ପ୍ରତି ବା ଲୋକଙ୍କର ଜୀବନ ପ୍ରତି ବିପଦ ମଧ୍ୟ ସୃଷ୍ଟି କରିପାରେ তবে এভি ঘটনা সা সমস্তে আশ্চর্য হয়েছেন যে পাটি খোলা করে বাহার শে মহঙ্গা পড়েপে এই সাপটি অপরেশন করে বাহার কিন্তু মহিলা পাটি বাহারি এই সাপর খবর সাাম আসা পরে সমস্ত বেশ আশ্চর্য হয়েছেন এবং প্রশাসনিক স্তরের দাগেস্তান বা রুষের দাগেস্তানের কটকা জারি করা যে কে ঘর বাহারে শোপারে না ବଡ଼ କଥା ହେଉଛି ଯେ ମହିଳା ଜଣଙ୍କର ସ୍ୱାସ୍ଥ୍ୟ ଏବେ ଠିକ୍ ଅଛି ବା ସେ ସୁସ୍ଥ ଅଛନ୍ତି କିନ୍ତୁ ଏହି ଘଟଣା ପରେ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ପ୍ରଶାସନିକ ସ୍ତରରେ ଅଧିକାରୀମାନେ ମଧ୍ୟ କହିଛନ୍ତି କାରଣ ଘରୁ ବାହାରେ ଶୋଇଲେ ଏଭଳି ଘଟଣା ହୁଏତ ଆଗକୁ ମଧ୍ୟ ଘଟିପାରେ ଏହି ଆଶଙ୍କା କରି ପ୍ରଶାସନିକ ଅଧିକାରୀମାନେ କଟକଣା ମଧ୍ୟ ଲଗାଇଛନ୍ତି